ଶିବପୁରାଣର ପ୍ରଥମ ଅଧ୍ୟାୟ ଶ୍ରୀ ଶିବପୁରାଣ ମାହାତ୍ମ୍ୟ। ଶୟନକଙ୍କର ସାଧନ ବିଷୟକ ପ୍ରଶ୍ନ ଏବଂ ଉତ୍ତର ରୂପେ ସୁତମୁନିଙ୍କ ମୁଖରୁ ଶିବପୁରାଣର ଉତ୍କୃଷ୍ଟ ମହିମା ବର୍ଣ୍ଣନା। ଶ୍ରୀ ଶୟନକ ପଚାରିଲେ, ହେ ମହାଜ୍ଞାନୀ ସୁତମୁନି, ଆପଣ ତ ସମସ୍ତ ସିଦ୍ଧାନ୍ତର ଜ୍ଞାତା। ପ୍ରଭୁ ପୁରାଣମାନଙ୍କ କଥାରୁ ସାରସ୍ୱତ ଉଦ୍ଧାର କରି ମୋ ଆଗରେ ବିଶେଷ ରୂପେ ବର୍ଣ୍ଣନା କରନ୍ତୁ। ମୋତେ କୁହନ୍ତୁ ଯେ ସଦାଚାର ଭଗବଦ୍ ଭକ୍ତି ଓ ବିବେକ କିପରି ବୃଦ୍ଧି ହୁଏ, ସାଧୁପୁରୁଷ କିପରି ସେମାନଙ୍କ କାମକ୍ରୋଧାଦି ମାନସିକ ବିକାରକୁ ନିବାରଣ କରିଥାନ୍ତି। ଏ କଳିକାଳରେ ଜୀବମାନେ ପ୍ରାୟ ଅସୁର ସ୍ୱଭାବର ହୋଇଗଲେଣି। ସେମାନଙ୍କୁ ବିଶୁଦ୍ଧ କରିବାର ସର୍ବଶ୍ରେଷ୍ଠ ଉପାୟ କ'ଣ? ଆପଣ ମୋତେ ଏପରି ଗୋଟିଏ ଶାଶ୍ୱତ ସାଧନ କହନ୍ତୁ, ଯାହା ସମସ୍ତ କଲ୍ୟାଣକାରୀ ପନ୍ଥା ମଧ୍ୟରେ ବି ସବୁଠୁ ଉତ୍କୃଷ୍ଟ ଓ ପରମ ମଙ୍ଗଳକାରୀ ହୋଇଥିବ ଏବଂ ସମସ୍ତ ପବିତ୍ରକାରକ ଉପାୟ ମଧ୍ୟରେ ବି ସର୍ବୋତ୍ତମ ହୋଇଥିବ। ସେହି ସାଧନ ଏପରି ହୋଇଥିବା ଉଚିତ, ଯାହା ଅନୁଷ୍ଠାନ କଲେ ଅନ୍ତଃକରଣ ଅବିଳମ୍ବେ ବିଶୁଦ୍ଧ ହୋଇଯିବ ଏବଂ ବିଶୁଦ୍ଧଚିତ୍ତ ବ୍ୟକ୍ତିକୁ ସଦାକାଳ ପାଇଁ ଶିବପ୍ରାପ୍ତି ହୋଇଯିବ। ସୂତ କହୁଛନ୍ତି, ମୁନିଶ୍ରେଷ୍ଠ ସୈନିକ, ତୁମେ ଧନ୍ୟ, କାରଣ ତୁମ ହୃଦୟରେ ପୁରାଣ କଥା ଶୁଣିବାକୁ ବିଶେଷ ପ୍ରେମ ଓ ଲାଳସା ରହିଛି। ଏଣୁ ମୁଁ ଶୁଦ୍ଧବୁଦ୍ଧିରେ ବିଚାର କରି ତୁମ ସମକ୍ଷରେ ପରମୋତ୍ତମ ଶାସ୍ତ୍ରର ବ୍ୟାଖ୍ୟାନ କରୁଛି। ବତ୍ସ, ତାହା ସମସ୍ତ ଶାସ୍ତ୍ରୋକ୍ତ ସିଦ୍ଧାନ୍ତରେ ପରିପୂର୍ଣ୍ଣ, ଭକ୍ତି ଇତ୍ୟାଦିର ବୃଦ୍ଧିକାରକ ଏବଂ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଥାଏ। ତାହା କର୍ଣ୍ଣ ନିମନ୍ତେ ଅମୃତ ତୁଲ୍ୟ ତଥା ଦିବ୍ୟ। ତୁମେ ତାହା ଶ୍ରବଣ କର। ମୁନେ, ସେହି ପରମ ଉତ୍ତମ ଶାସ୍ତ୍ର ହେଲା ଶିବପୁରାଣ। ଏହାକୁ ପୂର୍ବକାଳରେ ଭଗବାନ ଶିବ ହିଁ ପ୍ରକାଶ କରିଥିଲେ। ଏହା କାଳରୂପୀ ସର୍ପର ଘୋର ତ୍ରାସକୁ ବିନାଶ କରିଥାଏ। ମୁନି, ସନତ କୁମାରଙ୍କ ଉପଦେଶ କ୍ରମେ ଗୁରୁଦେବ ବ୍ୟାସ ବଡ଼ ଆଦରରେ ଏହି ପୁରାଣକୁ ସଂକ୍ଷେପରେ ପ୍ରତିପାଦନ କରିଛନ୍ତି। କଳିଯୁଗରେ ଜନ୍ମ ନେଉଥିବା ମନୁଷ୍ୟଙ୍କର ପରମ ହିତ ସାଧନ କରିବା ହିଁ ଏହି ପୁରାଣ ପ୍ରଣୟନର ଉଦ୍ଦେଶ୍ୟ। ଉକ୍ତ ଶିବପୁରାଣ ପରମ ଉତ୍ତମ ଶାସ୍ତ୍ର ଅଟେ। ଏହାକୁ ଭୂତଳରେ ଭଗବାନ ଶିବଙ୍କର ସ୍ୱରୂପ ବୋଲି ବୁଝିବା ଉଚିତ। ଏହା ସବୁ ପ୍ରକାର ସେବନୀୟ। ଏହାର ପଠନ ଓ ଶ୍ରବଣ ସର୍ବସାଧନ ସ୍ୱରୂପ। ଏହାଦ୍ୱାରା ମନୁଷ୍ୟ ଶିବଭକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ଶ୍ରେଷ୍ଠତମ ସ୍ଥିତିରେ ପହଞ୍ଚି ଶିବପଦକୁ ପ୍ରାପ୍ତ ହୁଏ। ତେଣୁ ସମସ୍ତ ପ୍ରକାର ପ୍ରଯତ୍ନ କରି ମନୁଷ୍ୟ ଏହାକୁ ପଢ଼ିବାକୁ ଇଚ୍ଛା କରିଥାନ୍ତି ଅଥବା ଅଧ୍ୟୟନକୁ ଅଭୀଷ୍ଟ ସାଧନ ବୋଲି ସ୍ୱୀକାର କରିଥାନ୍ତି। କେବଳ ପ୍ରେମପୂର୍ବକ ଶ୍ରବଣ କଲେ ମଧ୍ୟ ଏହା ସମସ୍ତ ମନୋବାଞ୍ଛିତ ଫଳ ପ୍ରଦାନ କରିଥାଏ। ଭଗବାନ ଶିବଙ୍କର ଏ ପୁରାଣକୁ ଶ୍ରବଣ କରି ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଏ ଏବଂ ଜୀବନରେ ନାନା ପ୍ରକାର ଉତ୍କୃଷ୍ଟ ଭୋଗମାନ ଉପଭୋଗ କରି ଶେଷରେ ଶିବଲୋକକୁ ଯାଇଥାଏ। 7ଟି ସଂହିତାରେ ବିଭକ୍ତ ଏହି ଶିବପୁରାଣ ନାମକ ଗ୍ରନ୍ଥରେ 24,000 ଶ୍ଲୋକ ରହିଛି। ମନୁଷ୍ୟ ଭକ୍ତି, ଜ୍ଞାନ ଓ ବୈରାଗ୍ୟରେ ସମ୍ପନ୍ନ ହୋଇ ଏହାକୁ ଆଦରପୂର୍ବକ ଶ୍ରବଣ କରିବା ଉଚିତ। ଉକ୍ତ ସପ୍ତସଂହିତା ଯୁକ୍ତ ଦିବ୍ୟ ଶିବପୁରାଣ ପରଂବ୍ରହ୍ମ ପରମାତ୍ମାଙ୍କ ପରି ବିରାଜମାନ ଏବଂ ଏହା ସବୁଠୁ ଉତ୍କୃଷ୍ଟ ଗତି ପ୍ରଦାନ କରିଥାଏ। ଯେ ନିରନ୍ତର ଅନୁସନ୍ଧାନ ପୂର୍ବକ ଏ ଶିବପୁରାଣକୁ ବ୍ୟାଖ୍ୟା କରେ ଅଥବା ନିତ୍ୟ ପ୍ରେମପୂର୍ବକ ପାଠ କରେ, ସେ ଯେ ନିଶ୍ଚିତ ରୂପେ ପୁଣ୍ୟାତ୍ମା, ଏଥିରେ ସନ୍ଦେହ ନାହିଁ। ଯେଉଁ ସୁଜ୍ଞାନୀ ମନୁଷ୍ୟ ଅନ୍ତଃକାଳରେ ଭକ୍ତିପୂର୍ବକ ଏହି ପୁରାଣକୁ ଶ୍ରବଣ କରେ, ତା ଉପରେ ପ୍ରଭୁ ମହେଶ୍ୱର ଅତ୍ୟନ୍ତ ପ୍ରସନ୍ନ ହୋଇ ତାକୁ ଆପଣା ପଦ ପ୍ରଦାନ କରନ୍ତି। ଯେ ପ୍ରତିଦିନ ଆଦରରେ ଏହି ପୁରାଣକୁ ପୂଜା କରେ, ସେ ଏ ସଂସାରରେ ସମସ୍ତ ଭୋଗ ଉପଭୋଗ କରି ଅନ୍ତଃକାଳରେ ଭଗବାନ ଶିବଙ୍କ ପଦକୁ ପ୍ରାପ୍ତ ହୁଏ। ଯେ ପ୍ରତିଦିନ ନିରଳସ ହୋଇ ଶିବପୁରାଣକୁ ପଟବସ୍ତ୍ର ଇତ୍ୟାଦିରେ ଗୁଡ଼ାଇ ଯତ୍ନରେ ରଖି ଏହାର ସମ୍ମାନ କରେ, ସେ ସଦା ସୁଖୀ ରହେ। ଶିବପୁରାଣ ନିର୍ମଳ ଓ ଶିବଙ୍କର ସର୍ବସ୍ୱ। ଯେ ଇହଲୋକ ଓ ପରଲୋକରେ ସୁଖ ଚାହେଁ, ତା ପକ୍ଷେ ଏହାକୁ ଆଦରପୂର୍ବକ ସେବନ କରିବା ଉଚିତ। ଏହି ନିର୍ମଳ ଓ ଉତ୍ତମ ପୁରାଣ ଧର୍ମ, ଅର୍ଥ, କାମ ଓ ମୋକ୍ଷରୂପୀ 4 ପୁରୁଷାର୍ଥ ପ୍ରଦାନ କରିଥାଏ। ତେଣୁ ସର୍ବଦା ଏହାକୁ ପ୍ରେମପୂର୍ବକ ଶ୍ରବଣ ଓ ପଠନ କରିବା ଉଚିତ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲି। ହର ହର ମହାଦେବ।